ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଏ ଆଫ୍ରିକା, ବି ଏସିଆ, ସି ୟୁରୋପ, ଡି ଉତ୍ତର ଆମେରିକା। କ'ଣ ହବ ରେ ଉତ୍ତର? ଅପସନ୍ ବି ଏସିଆ। ଏହା ପୃଥିବୀର ସବୁଠାରୁ ବଡ଼ ଏବଂ ଅଧିକ ଜନସଂଖ୍ୟା ବିଶିଷ୍ଟ ମହାଦେଶ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସବୁଠାରୁ ଗଭୀର ମହାସାଗର କେଉଁଠି? ଏ ଭାରତ ମହାସାଗର, ବି ଆଟଲାଣ୍ଟିକ ମହାସାଗର, ସି ପ୍ରଶାନ୍ତ ମହାସାଗର, ଡି ଆର୍କଟିକ ମହାସାଗର। କ'ଣ ହବ ଉତ୍ତର? ସି ଆପଣଙ୍କର ପ୍ରଶାନ୍ତ ମହାସାଗର। ଏହା ପୃଥିବୀର ସବୁଠାରୁ ବଡ଼ ଏବଂ ଗଭୀରତମ ମହାସାଗର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ? ଏ ଭାରତ, ବି ନରୱେ, ସି ଚୀନ, ଡି ଜାପାନ। ଆପଣଙ୍କର ଉତ୍ତର ହେଇଯିବ ଡି ଜାପାନ। ଜାପାନକୁ ଭୌଗୋଳିକ ସ୍ଥିତି ଯୋଗୁଁ ନିପ୍ପନ ବା ସୂର୍ଯ୍ୟୋଦୟର ଦେଶ କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏ ଆମାଜନ, ବି ନୀଳ ନଦୀ, ସି ଗଙ୍ଗା, ଡି ମିସିସିପି। ଆପଣଙ୍କର ଉତ୍ତର ହେଇଯିବ ଅପସନ୍ ବି ନୀଳ ନଦୀ। ଆଫ୍ରିକାରେ ପ୍ରଭାବିତ ଏହି ନଦୀ ବିଶ୍ୱର ଦୀର୍ଘତମ ନଦୀ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱର ସବୁଠାରୁ ଛୋଟ ଦେଶ କେଉଁଠି? ଏ ମାଳଦ୍ୱୀପ, ବି ମୋନାକୋ, ସି ଭାଟିକାନ ସିଟି, ଡି ଶ୍ରୀଲଙ୍କା। ଆପଣଙ୍କର ଉତ୍ତର ହେଇଯିବ ସି ଭାଟିକାନ ସିଟି। ଏହା ବିଶ୍ୱର ସବୁଠାରୁ ଛୋଟ ସ୍ୱାଧୀନ ଦେଶ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଏ ଶୁକ୍ର, ବି ମଙ୍ଗଳ, ସି ବୁଧ, ଡି ଶନି। କ'ଣ ହବ? ଆପଣଙ୍କର ଉତ୍ତର ହେଇଯିବ ବି ମଙ୍ଗଳ। ଏହାର ପୃଷ୍ଠରେ ଆଇରନ୍ ଅକ୍ସାଇଡ୍ ଥିବାରୁ ଏହା ଲାଲ ଦେଖାଯାଏ। ନେକ୍ସଟ, ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଠି? ଏ ସାହାରା ମରୁଭୂମି, ବି ଥର ମରୁଭୂମି, ସି ଗବି ମରୁଭୂମି, ଡି କାଲାହାରି ମରୁଭୂମି। କ'ଣ ହବ ଉତ୍ତର? ଅପସନ୍ ଏ ସାହାରା ମରୁଭୂମି। ଏହା ପୃଥିବୀର ସବୁଠାରୁ ବଡ଼ ଉଷ୍ଣ ମରୁଭୂମି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଜନସଂଖ୍ୟା ରହିଛି? ଏ ଚୀନ, ବି ଆମେରିକା, ସି ଭାରତ, ଡି ଇଣ୍ଡୋନେସିଆ। କ'ଣ ହବ ଉତ୍ତର? ଆପଣଙ୍କର ଉତ୍ତର ଅପସନ୍ ସି ଭାରତ। ବର୍ତ୍ତମାନ ଭାରତ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସହରକୁ କେବେ ହେଲେ ଶୋଉନଥିବା ସହର କୁହାଯାଏ? ଏ ଲଣ୍ଡନ, ବି ପ୍ୟାରିସ, ସି ନ୍ୟୁୟର୍କ, ଡି ଟୋକିଓ। କ'ଣ ହବ ଉତ୍ତର? ଅପସନ୍ ସି ନ୍ୟୁୟର୍କ। ଏହି ସହରର ବ୍ୟସ୍ତବହୁଳ ଜୀବନଶୈଳୀ ପାଇଁ ଏହାକୁ ଏପରି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆଇଫେଲ ଟାୱାର କେଉଁ ଦେଶରେ ଅବସ୍ଥିତ? ଏ ଇଟାଲୀ, ବି ଜର୍ମାନୀ, ସି ଫ୍ରାନ୍ସ, ଡି ଇଂଲଣ୍ଡ। କ'ଣ ହବ ଉତ୍ତର? ଆପଣଙ୍କର ଉତ୍ତର ସି ଫ୍ରାନ୍ସ। ଏହା ଫ୍ରାନ୍ସର ରାଜଧାନୀ ପ୍ୟାରିସ ସହରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଏ K2, ବି କାଞ୍ଚନଜଙ୍ଘା, ସି ମାଉଣ୍ଟ ଏଭରେଷ୍ଟ, ଡି ଲହସ୍ତେ। କ'ଣ ହବ ଉତ୍ତର? ଆପଣଙ୍କର ଉତ୍ତର ମାଉଣ୍ଟ ଏଭରେଷ୍ଟ। ଏହାର ଉଚ୍ଚତା ପ୍ରାୟ 8,848.86 ମିଟର। ନେକ୍ସଟ କ୍ୱେଶ୍ଚନ୍, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଠି? ଏ ଯକୃତ, ବି ଚର୍ମ, ସି ହୃତ୍ପିଣ୍ଡ, ଡି ମସ୍ତିଷ୍କ। କ'ଣ ହବ ଉତ୍ତର? ବି ଚର୍ମ। ଚର୍ମ ହେଉଛି ମାନବ ଶରୀରର ବାହ୍ୟ ଓ ସବୁଠାରୁ ବଡ଼ ଅଙ୍ଗ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶକୁ ଧଳା ହାତୀର ଦେଶ ବୋଲି କୁହାଯାଏ? ଏ ଥାଇଲାଣ୍ଡ, ବି ବ୍ରାଜିଲ, ସି ଦକ୍ଷିଣ ଆଫ୍ରିକା, ଡି କେନ୍ୟା। କହିଲ କ'ଣ ଉତ୍ତର ହେବ? ଅପସନ୍ ଏ ଥାଇଲାଣ୍ଡ। ଏଠାରେ ପବିତ୍ର ଧଳା ହାତୀ ଦେଖିବାକୁ ମିଳନ୍ତି। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାସାଗର ଆକାର ଇଂରାଜୀ ଅକ୍ଷର ଏସ୍ ଭଳି ଦେଖାଯାଏ? ଏ ପ୍ରଶାନ୍ତ ମହାସାଗର, ବି ଆଟଲାଣ୍ଟିକ ମହାସାଗର, ସି ଭାରତ ମହାସାଗର, ଡି ଦକ୍ଷିଣ ମହାସାଗର। କ'ଣ ହବ ଉତ୍ତର? ଆପଣଙ୍କର ଉତ୍ତର ହେଇଯାଉଛି ବି ଆଟଲାଣ୍ଟିକ ମହାସାଗର। ଏହାର ନକ୍ସା ମାନଚିତ୍ରର ଏସ୍ ଅକ୍ଷର ଭଳି ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ? ଏ ଆଲବର୍ଟ ଆଇନଷ୍ଟାଇନ, ବି ଆଇଜାକ ନ୍ୟୁଟନ, ସି ଗାଲିଲିଓ, ଡି ନିକୋଲା ଟେସ୍ଲା।
ଆପଣଙ୍କର ଉତ୍ତର ହେଇଯାଉଛି ବି ଆଇଜାକ୍ ନ୍ୟୁଟନ। ସେ ସେଉ ପଢିବା ଦେଖି ମାଧ୍ୟାକର୍ଷଣ ନିୟମ ଆବିଷ୍କାର କରିଥିଲେ। କେଉଁ ପକ୍ଷୀ ପଛ ଆଡ଼କୁ ମଧ୍ୟ ଉଡ଼ିପାରେ? ଏ ପେଙ୍ଗୁଇନ୍, ବି ହମିଂ ବାର୍ଡ, ସି କପୋତ, ଡି ଚିଲ। କ'ଣ ହବ ଉତ୍ତର? ଆପଣଙ୍କର ଉତ୍ତର ଅପସନ୍ ବି ହମିଂ ବାର୍ଡ। ଏହି ଛୋଟ ପକ୍ଷୀ ନିଜ ଡେଣାକୁ ସବୁ ଦିଗକୁ ବୁଲାଇ ଉଡ଼ିପାରେ। ବୁଝିପାରିଲ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍। କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଏ ବିଲ୍ ଗେଟ୍ସ, ବି ଆଲାନ୍ ଟୁରିଂ, ସି ଚାର୍ଲେସ୍ ବାବାଜି, ଡି ଷ୍ଟିଭ୍ ଜବ୍ସ। କ'ଣ ହବ ଉତ୍ତର ଆପଣ କୁହନ୍ତୁ? ସି ଚାର୍ଲେସ୍ ବାବାଜି। ସେ ପ୍ରଥମ ମେକାନିକାଲ କମ୍ପ୍ୟୁଟର ଡିଜାଇନ କରିଥିଲେ। ରାଇଟ୍ ଆନ୍ସର। ପୃଥିବୀରେ ମୋଟ କେତେ ଗୋଟି ମହାସାଗର ଅଛି? ଏ 4ଟି, ବି 5ଟି, ସି 6ଟି, ଡି 7ଟି। କହିଲେ ଦେଖି କମେଣ୍ଟ କରିକି। ଆପଣଙ୍କର ଉତ୍ତର ହେଇଯିବ ଅପସନ୍ ବି 5ଟି। ପୃଥିବୀରେ ମୋଟ 5ଟି ମହାସାଗର ରହିଛି। ମନେ ରଖିବ ତମେମାନେ ସବୁ। ନେକ୍ସଟ କ୍ୱେଶ୍ଚେନ୍। ବିଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ଦେଶରେ ଅଛି? ଏ ଆମେରିକା, ବି ଚୀନ, ସି ଭାରତ, ଡି ଜାପାନ। କେଉଁଠି? ଅପସନ୍ ସି ଭାରତ। ଏହା ଗୁଜରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି। ଏଇଟା ହେଉଛି ସଠିକ୍ ଆନ୍ସର। ନେକ୍ସଟ। କେଉଁ ଗ୍ୟାସକୁ ଲାଫିଂ ଗ୍ୟାସ୍ କୁହାଯାଏ? ଏ ଅକ୍ସିଜେନ୍, ବି ନାଇଟ୍ରୋସ୍ ଅକ୍ସାଇଡ୍, ସି କାର୍ବନ ଡାଇଅକ୍ସାଇଡ୍, ଡି ନାଇଟ୍ରୋଜେନ୍। କ'ଣ ହବରେ? ଆପଣଙ୍କର ଉତ୍ତର ହେଇଯାଉଛି ବି ନାଇଟ୍ରୋସ୍ ଅକ୍ସାଇଡ୍। ଏହି ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗିଥାଏ। ତ ସାଙ୍ଗମାନେ ଭିଡ଼ିଓ ଗୁଡ଼ାକ ସବୁ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି। ଜୟ ଜଗନ୍ନାଥ।